ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ତମ ବଡ଼ ଭାଇ ହିସାବରେ ଆମେ ତମ ପଛରେ ଅଛୁ। ପପୁ ଭାଗ୍ୟ ଭଲ। ଆଉ ଯାଉ 6 ମାସ ତୁ କଣ କରୁଛୁ ଖାଲି କହିବୁ ମତେ। ଫୋନ କରି ନକଲେ ହବନି ନା। ଆଶୀର୍ବାଦ ଆପଣଙ୍କର ଥାଉ। ଆଶୀର୍ବାଦ ଅଛି ରେ ଭାଇ, ତମମାନଙ୍କର ଅଛି। ଭାଇ ଭଉଣୀ ଦିଟା ଅଛ। ଜ୍ୟୋତି ବର୍ତ୍ତମାନ ବର୍ତ୍ତମାନ ଭାସ୍କରର ବଡ଼ ରିପୋର୍ଟର। ମାନେ ଯାହା ହଉ ଜ୍ୟୋତି ନେଇଗଲା ଇଣ୍ଟରଭ୍ୟୁ ମୋଠୁ। ମାନେ ମୁଁ ଟିକେ ମୋର କିଛି କାମ ନାହିଁ ତ ମୁଁ କିଛି ଦଉନଥିଲି। ଏବେ 2-3ଟା କାମ କଲାଠୁ ହଁ ମାନେ ଦେଲି ଇଣ୍ଟରଭ୍ୟୁ। ଏତେ ଦିନ ଜଗେଇଛନ୍ତି ଆପଣ ମତେ? ଜଗେଇନି ନା ବାପର ଭାଗ୍ୟ। ମାନେ ଏତେ ବଡ଼ ଇଏ ତମେ। ମୁଁ ସେତେ ବଡ଼ କଳାକାର ହେଇନି, ଛୋଟିଆ କଳାକାର। ତାହେଲେ ଆଗାମୀ ଦିନରେ ଭାଇ ଭଲ ଭାବରେ ଯାଉଛି ତ ମୋର। ବାହାଘର ପରେ ଆସିଲେ କଥା ହେବା ସେଟା। ଭାଇ ବହୁତ ବହୁତ ଧନ୍ୟବାଦ ଭାଇ। ଥ୍ୟାଙ୍କ ୟୁ।